ନମସ୍କାର, ଜୟ ଜଗନ୍ନାଥ। Welcome back my channel. ମୁଁ ଶୁଭଶ୍ରୀ। ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ସକାଳୁ ଏ ଆମର ଭ୍ୟୁ ମୁଁ କହିଦେଉଛି। ପ୍ରଥମେ ତ ଆମେ 8 ଦିନ ହେଲାଣି ଆମେ ନୂଆ ଘରକୁ ସିଫ୍ଟ କରିଛୁ। ତ କାହିଁକି ସିଫ୍ଟ କଲୁ, କ'ଣ ଏସବୁ ଆଗକୁ ମୁଁ କହିବି। ତ ଏଇ ଭିଡ଼ିଓରେ ପୁରା ଭିଡ଼ିଓ ଦେଖି ଦେଖନ୍ତୁ, ଜାଣିପାରିବେ ଆମେ କାହିଁକି ସିଫ୍ଟ କରିବା ପାଇଁ ପଡ଼ିଲା। ତ ଆଉ ଏଠି ଆମ ଛୋଟ କିଚେନ୍। ସେଠି ବି ପୁରୁଣା ଘରେ ଯେତିକି କିଚେନ୍ ଥିଲା, ଯେତିକି ମାନେ ସାଇଜ୍ର, ଏଠି ବି ସେଇ ଏଲ୍ ସାଇଜ୍ର ହିଁ କିଚେନ୍। ଏତିକି ହିଁ ଆମକୁ ଜାଗା ମିଳୁଛି, ମାନେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଯାହା ସବୁ ଏଇଥିରେ ହିଁ ରଖିବା ପାଇଁ ପଡ଼ିବ। ତଥାପି ମୁଁ କିଛି ଜିନିଷ ବାହାରେ ବି ବହୁତ ସାରା କରିଦେଇଛି। ବାକି ଯେତିକି ଆମକୁ ଜରୁରତ ଜିନିଷ ତ ରଖିବା ପାଇଁ ପଡ଼ିବ। ଧୀରେ ଧୀରେ ଜିନିଷକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ବି ଟାଇମ୍ ବି ଲାଗିବ। ତ ବା ସାଇଡ଼୍ରେ ଖାଲି ମୁଁ ଗୋଟେ ଆମର ମଟକା ନେଇକି ଆଇଛି। ଯେହେତୁ ଆମେ ସେଠି ଥିଲୁ, ଆମର ଆମ ପାଖରେ ଏସବୁ ବନା ହୁଏ, ସେସବୁ ଆମ ଘର ପାଖରେ ତ ମାଟି ଜିନିଷ, ତ ସେଥିପାଇଁ ସେସବୁ ତ ସେ ମୁଁ ଯେବେ ଆସିଲି ଯେଉଁଦିନ, ସେଇଦିନ ହିଁ ନେଇକି ଆସିଥିଲି। ଆଉ ତାପରେ ଏଠି ଦେଖନ୍ତୁ, ଏଇ ଆମ ବାହାରର ଭ୍ୟୁ ତ ବହୁତ ଭଲ ଏଇଠି ଯେ ସକାଳର ସୂର୍ଯ୍ୟ କିରଣ ନା ପୁରା ଆସିବ, ଆମ କିଚେନରେ ମାନେ ପଡ଼ିବ। ମାନେ ଖରା ବହୁତ, ମୋତେ ଏଇଟା ବହୁତ ଭଲ ଲାଗେ। ଶୀତ ଦିନେ ତ ଖରା ପୁରା ଘର ଭିତରକୁ ଆସିଲେ, ତ କ'ଣ ଭଲ କି ନାହିଁ? ତ ତାପରେ ଏଠି ସକାଳୁ ତ ମୁଁ ପ୍ରଥମେ ପିଏ, ମାନେ ଗରମ ଆମର ରାତିରେ ଭେଦେଇକି ରଖିଥାଏ, ଜିରା, ଜୁଆଣି, ମେଥି ଏସବୁ ସବୁ ଭେଦେଇକି ରଖିଥାଏ ରାତି। ତାକୁ ସକାଳେ ମୁଁ ତାକୁ ଗରମ ପାଣି ପ୍ରଥମେ ପିଏ। ତାପରେ ବାକି ସବୁ ଆମ ରୋଷେଇ କାମରେ ଲାଗି ପଡ଼େ, ଯେମିତି ରୁଟି ଆଉ ଆମର କିଛି ଭାଜି, ତାପରେ ଖରାବେଳ ପାଇଁ ଯାହା ଖାଇବା, ସବୁ ଜିନିଷ ଏକାଥର ବନେଇକି ମୁଁ ରେଡ଼ି କରିଦିଏ। ମାନେ ଗୋଟେ କାମରେ ସରିଯିବ, କିଚେନ୍ର କାମ, ସକାଳର କାମ ପୁରା ସରିଯିବ। କାହିଁକିନା ସେଠି ସକାଳୁ ଉଠିକି, 4ଟାରୁ ଉଠିକି ମୋତେ ପାଣି ଫାଣି ଭରିବାର ଥିଲା। ତାପରେ ପାଣି ଭରିକି, ବାକି ସବୁ ଡବା ବନେଇକି, ସମସ୍ତଙ୍କୁ ଇଏ କରି କଲାବେଳକୁ ବହୁତ ଲେଟ୍ ହେଇଯାଉଥିଲା। ତ ଏଠି କାହିଁକିନା ସମସ୍ତଙ୍କୁ ଜଲ୍ଦି ବାହାରିବା ପାଇଁ ପଡ଼ୁଛି ଜବ୍ରେ। କାହିଁକିନା ଯଦି ଏଠି 8ଟା, 8:30 ସୁଦ୍ଧା ସମସ୍ତେ ବାହାରିବା ପାଇଁ ପଡ଼ୁଛି। ତ ସକାଳୁ ସକାଳୁ ସେଥିପାଇଁ ମୁଁ ଆଗେ କିଚେନ୍ର କାମ ସାରିଲା ପରେ ତାପରେ ବାକି ସାରା କାମ କରୁଛି। ହଁ, ଏଇଠି ଆମେ କାହିଁକି ମୁଁ ସିଫ୍ଟ କଲି ଏଠି? କାହିଁକିନା ଆମେ ଯେଉଁଠି ଥିଲୁ ନା, ଆମେ ସେଠି ରେଲୱେ ସାଇଡ଼୍ରେ ହିଁ ଥିଲୁ। ଆମକୁ ଯିଏ ମୁମ୍ବାଇରେ ଥିବେ ନା, ସେ ଆପଣ ଜାଣିପାରିବେ ଝୋପଡ଼ପଟ୍ଟି କହିଲେ କ'ଣ ଅଛି, ଆପଣ ଜାଣିପାରିବେ। ଆମେ ସେଇଠି ହିଁ ଥିଲୁ। ସେଇଠି ମାନେ ଆମର ଘର ସହିତ 25 ବର୍ଷ ହେଲାଣି। ଆମ ଶ୍ୱଶୁର ମାନେ ନିଜେ କିଣିକି କିଣିକି ନେଇଥିଲେ ସେଠି, 25 ବର୍ଷ ହେଲାଣି ଘର। ତ ତାଙ୍କୁ ତ ସେ ଏବେ ଆମର ସେ ରେଲୱେ ପଟ୍ରି ବନିବାର ଅଛି କି ଷ୍ଟେସନ ବନିବାର ଅଛି, କିଛି ତ ବନିବାର ଥିଲା, ଅଛି। ତ ସେଥିପାଇଁ ସେମାନେ ଆମକୁ ସିଫ୍ଟ କଲେ। ସେଟା ଆଗରୁ ତ ବହୁତ ସାରା ଫାଇଲ୍ ଯାଇଛି, କିନ୍ତୁ ସେ କାମ ହେଉନଥିଲା। କିନ୍ତୁ ଅଚାନକ ଆମକୁ କହିଲେ ଯେ ମାନେ ସିଫ୍ଟ କରିବା ପାଇଁ ପଡ଼ିଲା। ତ ଆମେ ସେଠୁ, ହଁ, ସେଠୁ ଆମେ ଦୁଇଟା ଷ୍ଟେସନ ପରେ ତାପରେ ଆମକୁ ଘର ଦିଆହେଇଛି, ଯେଉଁ ମାନେ ଆମେ ଏବେ ଯେଉଁଠି ରହୁଛୁ। ତ ସେଠି ବେଶୀ ବଡ଼ ଏରିଆ ନା, ବାସ୍ ଖାଲି ବିଲ୍ଡିଂରେ ମାନେ 13 ଫ୍ଲୋର୍ର ବିଲ୍ଡିଂ ଅଛି। ତା ଦେହରେ ଆମର କିଚେନ୍, ବାଥରୁମ୍, ମାନେ 1 BHK room ଦିଆହେଇଛି। ତ ଠିକ୍, ବାକି ବେଶୀ ବଡ଼ ରୁମ୍ ନାହିଁ ଯେତିକି, ଫିର୍ ବି ଠିକ୍ ଅଛି। ତ ସେଠି ଇଏ ସେଥିପାଇଁ ଆମକୁ ସିଫ୍ଟ କରିବା। କିନ୍ତୁ ଏବେ ଯାହା ପିଲାମାନଙ୍କର ପାଠପଢ଼ା, କିନ୍ତୁ ଶ୍ରେୟାନ ବି ଥିଲା, ତ ଏକ୍ଜାମ୍ ପରେ ହିଁ ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଆମେ ବହୁତ ରିକ୍ୱେଷ୍ଟ ବି କଲୁ, ସେମାନେ ବି ଶୁଣିଲେନି, ତ ବାଧ୍ୟରେ ଆମକୁ ଆସିବା ପାଇଁ ପଡ଼ିଲା। ତ ତାପରେ ସେ ଘର ସବୁ ଭାଙ୍ଗିବା ପାଇଁ ପଡ଼ିଲା। ତ ଭାଙ୍ଗି ତାପରେ ଆମେ ଏଠିକି ଆସିଲୁ ସିଫ୍ଟ କରିକି। ଆମକୁ କିଛି ପଇସା ଏଠି କିଛି ଆମେ ଦେଇନୁ ସେମାନଙ୍କ ତରଫରୁ, ତ ସେ ଆମକୁ ଏ ଘର ମିଳିଛି। ବାକି ତାପରେ ଯେତେ ଯାହା ହଉ, ଏବେ ଟିକେ ଜିନିଷ ପତ୍ର ଯାହା ସବୁ ସଜାଡ଼ିକି ରଖିଛି। ଆହୁରି ବି ରଖିବାର ଅଛି, କାହିଁକିନା ଏତେ ଶୀଘ୍ର 25 ବର୍ଷ ଘରର ଗୋଟେ ମାନେ କହୁଛନ୍ତି ନା, ଜିନିଷକୁ ଗୋଟେ ନୂଆ ଘରେ ଗୋଟେ ସିଫ୍ଟ କରି ରଖିବାଟା କେତେ କଷ୍ଟକର। ତଥାପି ଆଡ଼ଜଷ୍ଟ କରୁଛନ୍ତି ଏ ଘରେ। ଆହୁରି ବି ଜିନିଷ ଏପଟ ସେପଟ ହେଇ ପଡ଼ିଛି, ତ ଦେଖନ୍ତୁ। ତାପରେ ଏଠି ମୁଁ ସକାଳ ସାରା ରୋଷେଇ ରୋଷେଇ କରିସାରିଲା ପରେ ଶ୍ରେୟାନ ବି ଉଠି ପଡ଼ିଛି। ତ ତାର ଡ୍ରାଏ ଫ୍ରୁଟ୍ସ, ତା ବାକି ତା କାମ ସାରି ସାରିଲା ପରେ ବାକି ଇଏ ବି କାମ କରିବା ପାଇଁ ପଡ଼ୁଛି, ସିଏ ବି କାମ କରିବା ପାଇଁ ପଡ଼ୁଛି। ଖରାବେଳର ଖାଇବା ବି ସିଏ ବି ରୋଷେଇ କରିବାକୁ ପଡ଼ୁଛି, ଆଉ ଆମର ଫ୍ରୁଟ୍ସ ସିଏ ବି ସବୁ, ମାନେ ମଲ୍ଟିଟାସ୍କିଂ ପୁରା ହିଁ କରିବା ପାଇଁ ପଡ଼ିବ, ନହେଲେ କେମିତି ଘର ଚଳିବ? ତାପରେ ହେଇ ସାରିଲା ପରେ ବାକି ସବୁ ଅଲଗା କାମ। ଫ୍ରୁଟ୍ସରେ ଆଜି ମୁଁ ଅମୃତଭଣ୍ଡା କାଟିଥିଲି, ଯାହା ଆଉ ମାନେ କାଲି ଆଣିଥିଲି ସେ। ତ ଏଠି ବି କହିଲେ ଏଠି ସବୁ ଆମର ଯେତିକି ରହୁଛି ପନିପରିବା ବହୁତ, ମାନେ ତା ଅପେକ୍ଷା ଆମେ ଯେଉଁଠି ରହୁଥିଲୁ ସେଠି ଅପେକ୍ଷା ଏଠି ବହୁତ ମାନେ ଦାମ୍ ଅଛି ସବୁ ଜିନିଷରେ। ତାପରେ ଏଠି ଟିକେ ବି ଦୂର ଅଛି, କିନ୍ତୁ ଆମେ ସେଠି ଆମେ ସବୁ ଜିନିଷ ଆଖପାଖରେ ଆଭେଲେବଲ୍ ରହୁଥିଲା। ଏଠି କିନ୍ତୁ ସବୁ ଜିନିଷ ଦୂରରେ ହିଁ ଅଛି, ଯିବାକୁ ପଡ଼ୁଛି। ତ ବାକି ଥରେ ଗଲେ ଆମକୁ ମାନେ ସେଠି କ'ଣ ଆମ ପାଖରେ ହିଁ ଜିନିଷ ଆମେ ମାନେ ଏଇ ହାତ ପାଖରେ ମାନେ କଣ 2 ମିନିଟ୍ର 5 ମିନିଟ୍ର ରାସ୍ତା ଇଏ ସବୁ ଜିନିଷ ଆଣିବା ପାଇଁ, ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ଆମ ସେଠି ମିଳେ। ତ କିନ୍ତୁ ଏଠି ଯେହେତୁ ଏଠି ସାରା ଜିନିଷ ମାନେ ଦୂରରେ ଅଛି, ସବୁ ଜିନିଷ ଖୋଜିବା ପାଇଁ ପଡ଼ୁଛି, କାହିଁକିନା ନୂଆ ଜାଗା, ସବୁ ଜିନିଷ ଖୋଜିବା ପାଇଁ ପଡ଼ୁଛି। ଆଉ ତାପରେ ଦେଖାଯାଉ ଆଗକୁ, ଆଡ଼ଜଷ୍ଟ କରିବା ପାଇଁ ତ ପଡ଼ିବ। ତାପରେ ଏଠି ତାପରେ ଘର ଆମର ଏଇଠି ଗୋଟେ ମାନେ ଯେଉଁ ହଲ୍ରେ ଛୋଟ ମନ୍ଦିର ରଖିଛି। ତ ସେ ମନ୍ଦିର ଆମର ଯେଉଁ ମନ୍ଦିର ଥିଲା ତ ହ୍ୱାଇଟ୍ କଲର୍ ମାର୍ବଲର, ସିଏ କାହିଁକିନା ସେ ସିଫ୍ଟ କରିକି ଆସୁ ଆସୁ ସେ ଭାଙ୍ଗିଗଲା। ସେ ମାନେ ମାନେ ଗୋଟେ ଦୁଇଟା ଜାଗା ଭାଙ୍ଗିଗଲା, ତ ସେଥିପାଇଁ ତାକୁ ଆମେ ବାହାର କରିଦେଲୁ ମନ୍ଦିରଟା। ତାପରେ ଆମର ଏଠି ମୁଁ ଏକ ଇଏ ସାଇଡ଼୍ରେ ରଖିଛି, କବାଟ ଅଛି, ତା ଉପରେ ରଖିଛି ମୁଁ ଠାକୁରଙ୍କୁ ସବୁ। ତାପରେ ପଛରେ ଗୋଟେ ଆଣିବାକୁ ଅଛି, ଆମର ମନ୍ଦିର ଅଛି, ତ ସେ ଆଣିଲା ପରେ ତାପରେ ତାକୁ ମୁଁ ସାଇଜ୍ କରି ରଖିବୁ। କିନ୍ତୁ ଏବେ ଯେହେତୁ ଆଣିନାହାନ୍ତି, ତ ସେଥିପାଇଁ ମୁଁ ତାକୁ ମାନେ ମାନେ ସାଇଡ଼୍ରେ ରଖିଛି। ତାପରେ ଏଠି ସୋଫା ଗୋଟେ ଖାଲି ବାପା ନେଇ ଆସିଥିଲେ ଯେ ଶୋଇବା ପାଇଁ, ମାନେ କମ୍ବୋ କହୁଛନ୍ତି ନା ଆମର, ସୋଫା ଆଉ ଏଇଟା ବେଡ଼୍ ବି, ରାତିରେ ଶୋଇପାରିବେ, ସେଥିପାଇଁ ସେ ବେଡ଼୍ ଆସିଛି। ବାସ୍, ଏଠି ମୋ ମେସିନ୍ ଅଛି, ବାକି ଆଉ କିଛି ନାହିଁ ହଲ୍ରେ। ଆଉ ବେଡ଼ରୁମ୍ ତ ବହୁତ ଛୋଟ ଅଛି, ଖାଲି ଗୋଟେ ବେଡ଼୍ ଆଉ ଗୋଟେ କବାଟ ମାନେ ରହୁଛି ଆମର। କବାଟ ସରିଲା ପରେ ବେଡ଼୍ ରହୁନି, ଏତିକିରେ ବାସ୍ ବେଡ଼ରୁମ୍, ତ ଆଉ ଜାଗା ହିଁ ନାହିଁ ସେଠି। ତାପରେ ବେଡ଼ରୁମ୍ କାହା ପାଖକୁ ଯାଇନାହାନ୍ତି, ଦେଖାଯାଉ ବେଡ଼ରୁମ୍ରେ ଯେବେ ତାର ମେକଓଭର୍ କରିବେ ସିଏ, ଆଉ ଅଲଗା ଦିନ ଦେଖିବା। ତାପରେ ବାକି ମୁଁ ଏଠି ସକାଳୁ ସକାଳୁ ମୋର ପାର୍ସଲ୍ ବି ପଳେଇ ଆସିଥିଲା। ମୁଁ ପାର୍ସଲ୍ ଏଠି ମଗେଇଥିଲି ମୋତେ କିଚେନ୍ର କିଚେନ୍ର ଯେଉଁ ଆମର ପରିବା ଷ୍ଟୋରେଜ୍ ରଖିବା ପାଇଁ, ପରିବା ରଖିବା ପାଇଁ। କିନ୍ତୁ ସେ ପାର୍ସଲ୍ ଯାହା ଦେଖା ହେଉଥିଲା ନା, ଫ୍ଲିପକାର୍ଟରୁ ମଗେଇଥିଲି, କିନ୍ତୁ ସେ ଯେଉଁ ଡବା ଯାହା ମଗେଇଥିଲି, ସେ ଡବା ଛୋଟ ଆକ୍ଚୁଆଲି ସାଇଜ୍ରେ। ମାନେ କିଛି ଖରାପ ନୁହେଁ, ମୋତେ ଲାଗୁଥିଲା ସେ ଡବା ମାନେ ବଡ଼ ଅଛି, କିନ୍ତୁ ସେ ବଡ଼ ହାଇଟ୍ରେ କମ୍ ଅଛି, ମାନେ ଛୋଟ ଅଛି। ବାକି ଲମ୍ବା ଠିକ୍ ଅଛି, କିନ୍ତୁ ହାଇଟ୍ରେ ଇଏ ଇଏ କମ୍ ଅଛି। ମୋତେ ଟିକେ ଆଉ ଟିକେ ଇଏ ଚଉଡ଼ା ତ ଠିକ୍ ବି ଅଛି, କିନ୍ତୁ ସାଇଜ୍ ଛୋଟ, ମାନେ ବେଶୀ ପରିବା ଦେହରେ ଧରିବନି କିଛି ଜିନିଷ ରଖିବାକୁ ଗଲେ। ତାପରେ ନେଇ ଆସି ଯେହେତୁ କିଛି କାମ ଲାଗିଯିବ, ସେଥିପାଇଁ ଆଉ ଫେରେଇଲିନି। ତ ସେଇ ଛଅଟା ହିଁ, ଛଅଟା ଡବା ଥିଲା ଏଇଠି, ଛଅଟା ତ ବ୍ଲାକ୍ କଲର୍ ହିଁ ମଗେଇଥିଲି ଏଇଠି। ତ ଛଅଟା ଥିଲା, ଛଅଟାରୁ ଦେଖିପାରୁଥିବେ ଏଇଠି ତା ସାଇଜ୍ କେମିତି ଏଇଠି ଅଛି। ବାକି କିଛି ମଜବୁତ ଅଛି, କିଛି ଡବା କିଛି ଇଏ ନୁହେଁ। ବାସ୍ ବାକି କ'ଣ ଏ ହେଲା ମାନେ ଛୋଟ ଅଛି, ମାନେ ହାଇଟ୍ ଆଉ ଟିକେ ହେଇଥିଲେ ବାସ୍ ଭଲ ହେଇଥାନ୍ତା ମୁଁ ଭାବୁଥିଲି। ବାସ୍ ଦେହ ଠିକ୍ ଅଛି, ପୁଣି ଦେଖିବା। ତାପରେ ବାକି ମୁଁ ଏକ୍ସରସାଇଜ୍ କରିଥିଲି, ମୋତେ ଲେଟ୍ ବି ହେଇଗଲାଣି। ସକାଳୁ ଏସବୁ କରିକି ଏକ୍ସରସାଇଜ୍ ପାଖକୁ ଆଇଲାବେଳକୁ ସେ ଲେଟ୍ ହେଇଯାଉଛି, କାହିଁକିନା ମୋତେ ଲାଗୁଛି ମୁଁ ଆଉ ଟିକେ ଜଲ୍ଦି ମୋତେ ସକାଳୁ ଉଠିକି କରିବା ପାଇଁ ପଡ଼ିବ ମୋତେ, କାହିଁକିନା ଏସବୁ ସାରିକି କଲାବେଳକୁ ମୋତେ ବହୁତ ଲେଟ୍ ହେଇଯାଉଛି। ତାପରେ ବାକି ମୁଁ ଏକ୍ସରସାଇଜ୍ ଯେତିକି ମାନେ କିଛି ଦିନ ହେଲାଣି ଏଇସବୁ କାମରେ ମୁଁ ଏକ୍ସରସାଇଜ୍ କରିବା ହିଁ ଛାଡ଼ି ଦେଇଥିଲି। ତାପରେ ବାକି ବହୁତ କାମ ଏଠି, କାମ କର, ମାନେ ନୂଆ ଘରକୁ କିଛି ଆସ, ଏଠି ମାନେ ଆମର ଇଲେକ୍ଟ୍ରିକ୍ କାମ ରହୁଛି, ଆମ ଟାଙ୍କି ଭରା କାମ, ସେ କାମ କରିକି ତାପରେ ସେଠିକି ପୁରୁଣା ଘରକୁ ଯାଉ, ପୁରୁଣା ଘରରୁ ପୁଣି ନୂଆ ଘରକୁ ଆସ। ଏଇଠି ବ୍ୟସ୍ତତାରେ ମାନେ କିଛି ମାନେ ଖାଇବା ପିଇବା ଆଉ କେତେବେଳେ ବି ଖାଉଥିବେ ତ ଠିକ୍ ନାହିଁ, କହିବି 12ଟା, କହିବି 1, ଯେତେବେଳେ ମାନେ ରୋଷେଇ ଯାଉ, ଏଠି ଯାଇକି ରୋଷେଇ କର 11ଟା, 10ଟା, 11ଟା ରାତିରେ। ତାର ବହୁତ କଷ୍ଟ। ସେଇ ମାନେ 4-6 ଦିନ ହେଲା ଅଚାନକ ମାନେ କହିଲେ ତ ଯିବା ପାଇଁ, ତ ସେଥିପାଇଁ ଯଦି ଆମକୁ ଆଗରୁ କହିଥାନ୍ତେ ତ ଯିବା ପାଇଁ, ଆମେ ତାକୁ ଆରାମ ଆରାମସେ କରିକି ଆସିଥାନ୍ତୁ। କିନ୍ତୁ ଅଚାନକ ଯେହେତୁ କରିବା ପାଇଁ ପଡ଼ିଲା, ଆଉ ତ ବହୁତ ସାରା କାମ ମାନେ ବ୍ୟସ୍ତତା ଭିତରେ ହେଇଗଲା। ଆଉ ତାପରେ ଯାହା ହଉ ଆଡ଼ଜଷ୍ଟ ତ ହୋଇଗଲା ସବୁ ଜିନିଷ। ବାକି ଆସିସାରିଲା ପରେ ଧୀରେ ଧୀରେ ତ କରିବା। ତାର ବାକି ତ ଏକ୍ସରସାଇଜ୍ କଲି, ଏକ୍ସରସାଇଜ୍ କେତେ ଅଧା ଘଣ୍ଟା ବାସ୍ କଲି। ବାକି କିଛି ତାପରେ ଗାଧୋଇ ପାଧେଇ ତାପରେ କପଡ଼ା ଫପଡ଼ା, କାହିଁକିନା କପଡ଼ା ମେସିନ୍ ବଗେରା ବି କିଛି ଆଣିନୁ, ଏବେ ସବୁ ଆଣିବାର ଅଛି ଆଗକୁ। ତାପରେ ତାପରେ ଏସବୁ ତ ଧୁଆ ଧୁଇ କରିକି ତାପରେ ତାକୁ ଶୁଖେଇଲି। ଶୁଖେଇଲା ପରେ ଏଠି ଶୁଖେଇଲା ପରେ ଏଠି କ'ଣ ଆମର ଏଠି ଗ୍ୟାଲେରୀରେ ସେଠି ପାଇପ୍ ଲଗା ହେଇଛି, ମାନେ ପାଇପ୍ ଲଗାଇ ସେ ଶୁଖେଇବା ପାଇଁ। ତ ସେଥିପାଇଁ ମୁଁ ସୋଫାଟାକୁ ସାଇଡ଼୍ କରିଦେଇଛି, ସେଠି ମୁଁ ଚଢ଼ିକି ମୁଁ ସେପଟକୁ ଯାଇପାରିବିନି, ତ ସେପଟକୁ ଯିବା ପାଇଁ ମୋତେ ଅସୁବିଧା ହେଉଛି। ତ ତାପରେ ଇଏ ତ ବାର ବାର ଆମ ଶ୍ରେୟାନ ଅଛି, ବାର ବାର ସେ ଆମର ଖରାପ କରିଛି ତାକୁ। ତା କଭର୍ ବି ମଗେଇ, କଭର୍ ବି ଅନଲାଇନ୍ରେ ମଗେଇଛି, କିନ୍ତୁ ଆସିନି ସେ। ସେଥିପାଇଁ ମୁଁ ଏ ବେଡ଼ସିଟ୍ଟା ସୋଫା ଉପରେ ପକାଇଛି, କାହିଁକିନା ଶ୍ରେୟାନ ବାର ବାର ତଳ ଉପର ହେଇକି ସେ ପୁରା ଖରାପ କରୁଛି। ତାପରେ ଏଠି ଖରାବେଳ ଟାଇମ୍ରେ ତାକୁ ମୁଁ ଖୋଇଦେଲି। ତାପରେ ସେ ଖାଇସା ସେ ପିଲାମାନଙ୍କୁ ଖାଇବା ତ ଆପଣମାନେ ଜାଣିଛନ୍ତି, ମିନିମମ୍ ଅଧା ଘଣ୍ଟା ଲାଗିଯିବ ତାକୁ ଖାଇବା ପାଇଁ। ଆଉ ତଥାପି ସେ ଗୋଟେ ତା ଡଲ୍ ନେଇକି ଆଇଲା, ସେ ବସିକି ତାର ଖାଇଲା, ଆସ୍ତେ ଆସ୍ତେ ଖାଇଦେଲା। କଥାବାର୍ତ୍ତା ଏମିତି ଖାଉ ଖାଉ ମିନିମମ୍ ଅଧା ଘଣ୍ଟା ହିଁ ଲାଗିଯିବ। ତାପରେ ସେ ଖାଇସାରିଲା ପରେ ତା ସିଏ ଖାଇସାରିଲା ପରେ ତାପରେ ମୋ ଖାଇବା ପଛରେ। ତାପରେ ଏଠି ଶ୍ରେୟାନର ଖାଇବା ସରିଲା। ତାପରେ ମୋ ଖାଇବାରେ ମୁଁ ଆଜି ଭାତ, ଡାଲି ଆଉ ବିନ୍ସ ଆଳୁର ଭାଜି ବନେଇଥିଲି ସକାଳେ। ତାପରେ ତାପରେ ରୁଟି ବାସ୍ ଆଉ ସାଲାଡ଼ କିଛି। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ହଁ, ଆପଣମାନଙ୍କୁ ଆମ ଛୋଟ ଘର କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ।